ସରପଞ୍ଚ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ ଏବଂ ସେହି ସମୟରେ ସେ ମୋ ସହିତ ଆଲୋଚନା କରିବା ସମୟରେ ସରପଞ୍ଚ ତିଖିରି ତା ଭିତରେ ପ୍ରବେଶ କଲେ ତାଙ୍କର ସାଥୀ ସହିତ ଏବଂ ସିଏ ଆସି ବସିଲେ। ବସିଲା ପରେ ତାପରେ ସିଏ ସେମାନଙ୍କ କଥା ସହିତ ମିଳେଇକିରି କଥାବାର୍ତ୍ତା ଆରମ୍ଭ କଲେ ଏବଂ କିଛି ଲୋକ ସେହି ସମୟରେ ଭିତରକୁ ପଶି ଆସିଲେ ଏବଂ ସେ ଅବଜେକ୍ସନ୍ କଲେ। ତାଙ୍କର ଯେଉଁ ସାଥୀ ଥିଲେ, ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ସେମାନେ ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲା ପରେ ମୁଁ ଜାଣିଲି ଯେ ଭିଡ଼ିଓ ରେକର୍ଡ଼ିଂ ହେଉଛି। ସେତେବେଳେ ମୁଁ ପଚାରିଲି ଯେ ତୁମେ ଭିଡ଼ିଓ ରେକର୍ଡ଼ିଂ କର ନାହିଁ, କରିବା ଉଚିତ ହେଉନାହିଁ। ନା, ମୋର ଅଧିକାର ଅଛି, ମୋର ରାଇଟ୍ସ ଅଛି, ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିବି। ମୁଁ ବାରମ୍ବାର ମନା କଲା ପରେ ମଧ୍ୟ ସେ ଭିଡ଼ିଓ ରେକର୍ଡ଼ିଂ କଲେ ଏବଂ ଏଇ ବାବଦରେ ଯେଉଁ ଲୋକମାନେ ପଶିଥିଲେ, ତାଙ୍କର ଆଙ୍କ ଭିତରେ ଜୋରଦାର ପାଟିମୁଣ୍ଡ ହେଲା ଏବଂ ଏତେ ବିଶୃଙ୍ଖଳା ସୃଷ୍ଟି ହେଲା, ଯାହାଫଳରେ ଅଫିସରେ କାମ କରିବା ସମ୍ଭବ ହେଲା ନାହିଁ। ତେଣୁ ମୁଁ ବାହାରକୁ ଆସି ପୋଲିସ ଷ୍ଟେସନରେ ଏଫଆଇଆର୍ ଲଜ୍ କରିଥିଲି। ଟିକେ କହିସାରେ। ଅଫିସର ନିରାପତ୍ତା, ସୁରକ୍ଷା ଆକୁ ଆଖି ଆଗରେ ରଖି ମୋତେ ପୋଲିସ ଷ୍ଟେସନରେ ଏଫଆଇଆର୍ ଲଜ୍ କରିବାକୁ ପଡ଼ିଲା। ସାର୍, ଉଭୟ ପକ୍ଷଙ୍କ ଭିତରେ ସେଠି ପାଟିତୁଣ୍ଡ ହେଇଥିଲା, କିନ୍ତୁ ଯାହା ଗୋଟେ ଅଭିଯୋଗ ଆସୁଛି, ଆପଣ ଖାଲି ଚାମେଲି ଓଝାଙ୍କ ନାଁରେ ଅଭିଯୋଗ କରିଛନ୍ତି। କଥା ହେଉଛି, ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ ହେଲା, ଭିଡ଼ିଓ ରେକର୍ଡ଼ିଂକୁ ନେଇକରି ଏ ଘଟଣା ଘଟିଲା ଏବଂ ଭିଡ଼ିଓ ରେକର୍ଡ଼ିଂ ମୁଁ ବାରମ୍ବାର ମନା କଲି ଯେ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। ଆପଣମାନଙ୍କର ଯାହା କିଛି ଅଭିଯୋଗ ଅଛି କୁହନ୍ତୁ, ମୁଁ ସମାଧାନ କରିବି, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ ନାହିଁ। କିନ୍ତୁ ସେ ବାରମ୍ବାର କହିଲା ପରେ ମଧ୍ୟ ଭିଡ଼ିଓ ରେକର୍ଡ଼ିଂ କଲେ ଏବଂ ସେ ଅଧିକାର ସାବ୍ୟସ୍ତ କଲେ ଯେ ମୋ ରେକର୍ଡ଼ିଂ କରିବାର ଅଧିକାର ଅଛି, ଯାହାକୁ ନେଇକରି ଏତେ ବଡ଼ ସମସ୍ୟା ହେଲା, ଏଭଳି ପାଟିମୁଣ୍ଡ ହେଲା ଆଉ ତା ଭିତରେ କାମ କରିବା ସମ୍ଭବ ହେଲା ନାହିଁ। ସାର୍, ଆଗାମୀ ଦିନରେ ମଧ୍ୟ ଡାଟା ଏଣ୍ଟ୍ରି ଭିତରେ ପଶିକି ଭିଡ଼ିଓ କରିଥିଲେ, ସେ ଭିଡ଼ିଓ ଗୋଟା ବି ଭାଇରାଲ ହେଉଛି। ଯେତେବେଳେ କହୁଛନ୍ତି ଯେ ମୁଁ ସେ ମୋବାଇଲ ଖେଞ୍ଚୁଛି, ଭିଡ଼ିଓ କେଉଁଠି କରୁଛି, କିନ୍ତୁ ସେ ଭିଡ଼ିଓ ବି ଭାଇରାଲ ହେଉଛି। ଏମିତି ବାରମ୍ବାର ଚାମେଲି ଓଝା ବ୍ଲକ ଭିତରକୁ ଆସିଲେ ଭିଡ଼ିଓ କରନ୍ତି ନା ସେଦିନ ପ୍ରଥମ ଥିଲା? ଆଗରୁ ଯେଉଁ ଆସିଥିଲେ 5 ତାରିଖରେ, ସେତେବେଳେ ମଧ୍ୟ ଆ ଭିତରେ ପଶି ଭିଡ଼ିଓ କରୁଥିଲେ ଏବଂ ତହସିଲରେ ବି ଆସି ପଶିକି ଭିଡ଼ିଓ କରୁଥିଲେ। ଏଭଳି ବାରମ୍ବାର ସେ କରୁଥିଲେ, ଯାହାଫଳରେ ମୋତେ କରିବାକୁ ପଡ଼ିଲା।